ଦଶରଥପୁର ଆମର ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ। ଆଜି ଦଶରଥପୁର ରିଚ୍ ଲାଇଫ୍ ଯେଉଁ ବଣ୍ଟନ କାର୍ଯ୍ୟ କଲେଣି, କ'ଣ କହିବେ? ଯାହା ହଉ, ବଡ଼ ସୌଭାଗ୍ୟର କଥା, ଏ ଯେଉଁ ରିଚ୍ ଲାଇଫ୍ର ସଭାପତି ତାପସ ପଣ୍ଡା ଏବଂ ସମ୍ପାଦକ ଯେଉଁ ସତ୍ୟବ୍ରତ ପାତ୍ର, ଯାହା ହଉ ଏଠି ଯେଉଁ ଅନୁଷ୍ଠାନଟାକୁ ଆରମ୍ଭ କରିଛନ୍ତି ଏବଂ ଏଇଟା କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଯେ କାର୍ଯ୍ୟକ୍ରମ ଭିତରେ ତାଙ୍କର ଏ ଯେଉଁ ଆର୍ଥିକ ସ୍ୱଚ୍ଛଳତା ନଥିବା ବ୍ୟକ୍ତିଙ୍କ ପାଇଁ କିଛି ସଶକ୍ତିକରଣ କାମ କରିବା, ନାରୀମାନଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ଯେଉଁଭଳି କାମ କରୁଛନ୍ତି, ଯାହା ହଉ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଦଶରଥପୁର ବ୍ଲକରେ କେତୋଟି ଜାଗାରେ ବଣ୍ଟା ହେଲା, କ'ଣ? ଆଜି 5ଟି ଜାଗାରେ ବଣ୍ଟା ସରିଲାଣି ଏପର୍ଯ୍ୟନ୍ତ। ରିଚ୍ ସେତେବେଳେ ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଇଏ ଚିନ୍ତାଧାରା ଅଛି? ଆଗକୁ ତାଙ୍କର ଯେଉଁ ଏଭଳିଆ ଗୋରୁ ଗାଈଙ୍କ ପାଇଁ ମଧ୍ୟ ସେମାନେ ପଦକ୍ଷେପ ବି ନେଉଛନ୍ତି। କେବଳ ମଣିଷଙ୍କ ପାଇଁ ନୁହେଁ, ଗୋରୁ ଗାଈଙ୍କ ପାଇଁ ନେଉଛନ୍ତି। ପଶୁପକ୍ଷୀଙ୍କ ପାଇଁ ଯେଉଁ ନେବାଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଅନେକ ସମୟରେ ଆମେ ଦେଖୁଛୁ ଷେଣ୍ଢ ଟ୍ରକ୍ ପିଟି ଦେଉଛନ୍ତି, ଆହତ ହେଇକି ପଡ଼ିକି ରହୁଛନ୍ତି। ଯାଉ ମାନେ ସେ ସବୁକୁ ହାତକୁ ନେଇଛନ୍ତି। ଆଗକୁ ଏଇଭଳିଆ ଆହୁରି କିଛି ହାତକୁ ନେବେ, ଯେଉଁଟାକି ସେମାନେ ଓଡ଼ିଶା ସାରା ତାଙ୍କ ନାଁଟା ବ୍ୟାପିବ ଏବଂ ସେବା କରିବା ପାଇଁ ଗୋଟେ ସୁଯୋଗ ପାଇବେ। ଧନ୍ୟବାଦ।